ଏସିଆର ସର୍ବବୃହତ ବସ୍ତି ଧରାବୀର ଆରମ୍ଭ ହେବ ସର୍ଭେ। ଫେବୃଆରୀରୁ ଘରେ ଘରେ ସର୍ଭେ କରିବ ଆଦାରି ଗ୍ରୁପ। ସର୍ଭେରୁ ମିଳୁଥିବା ତଥ୍ୟ ହିଁ ନିର୍ଦ୍ଧାରଣ କରିବ କେଉଁ ଲୋକଙ୍କୁ ବିକଶିତ ଧରାବୀରେ ମାଗଣାରେ ଘର ମିଳିବ, କାହାକୁ ମିଳିବନି। ଏହି ତଥ୍ୟ ଆଧାରରେ ହିଁ ଚିହ୍ନଟ ହେବେ ଯୋଗ୍ୟ ହିତାଧିକାରୀ। ତେବେ କେମିତି ହେବ ସର୍ଭେ? ଧରାବୀ ବସ୍ତିରେ କ'ଣ ସର୍ଭେ କରିବ ଆଦାନୀ ଗ୍ରୁପ୍ର ଟିମ୍? ଧରାବୀ ପୁନର୍ବିକାଶ ପ୍ରକଳ୍ପ ଅନୁସାରେ ଆଦାନୀ ଗ୍ରୁପ୍ର ଏକ ଟିମ୍ ଘରେ ଘରେ ପହଞ୍ଚି ବାୟୋମେଟ୍ରିକ୍ ତଥ୍ୟ ସଂଗ୍ରହ କରିବ। ଧରାବୀର 10 ଲକ୍ଷ ଲୋକଙ୍କ ପାଖରୁ ତଥ୍ୟ ସଂଗ୍ରହ କରାଯିବ। ବଡ଼ ପ୍ରଶ୍ନ, 640 ଏକର ଅଞ୍ଚଳରେ ହେଉଥିବା ପୁନର୍ବିକାଶ ଯୋଜନାରେ ମାଗଣା ଘର ପାଇବାକୁ କେଉଁମାନେ ଯୋଗ୍ୟ ବିବେଚିତ ହେବେ? ଉତ୍ତର ହେଉଛି, ଯେଉଁମାନେ ଧରାବୀରେ 2000 ପୂର୍ବରୁ ରହିଆସୁଛନ୍ତି ସେମାନଙ୍କୁ ହିଁ ଏଠାରେ ମାଗଣା ଘର ମିଳିବ। 15 ବର୍ଷ ତଳେ ଶେଷ ଥର ପାଇଁ ସର୍ଭେ ହୋଇଥିଲା। ବଡ଼ ଚିନ୍ତା ହେଉଛି ଯେ ହୋଇଥିବା ଆକଳନ ଅନୁସାରେ ପାଖାପାଖି 7 ଲକ୍ଷ ଅଯୋଗ୍ୟ ବାସିନ୍ଦାଙ୍କୁ ଧରାବୀରେ ଘର ନ ମିଳିପାରେ, ସେମାନଙ୍କୁ ଏଠାରେ ବସ୍ତି ମିଳିନପାରେ କିମ୍ବା ଅଧିକ ଭଡ଼ା ଦେବାକୁ ପଡ଼ିପାରେ। ଆଦାନୀ ଗ୍ରୁପ୍ ପକ୍ଷରୁ ନିୟୋଜିତ ହୋଇଥିବା ସଂସ୍ଥା ଘର ଘର ଯାଇ ସେମାନେ କେବେଠୁ ରହୁଛନ୍ତି, ମାଲିକାନାର ପ୍ରମାଣ ଏବଂ ବାୟୋମେଟ୍ରିକ୍ ଡାଟା ସଂଗ୍ରହ କରିବେ। ଫେବୃଆରୀରୁ ଆରମ୍ଭ ହେବାକୁ ଥିବା ଏହି ସର୍ଭେ ଆସନ୍ତା 9 ମାସ ମଧ୍ୟରେ ଶେଷ ହେବ। ଏହା 2ଟି ପର୍ଯ୍ୟାୟରେ ହେବ। ପ୍ରଥମ ପାଇଲଟ ପର୍ଯ୍ୟାୟରେ ଅଳ୍ପ କିଛି ଘରେ ସର୍ଭେ କରାଯିବ। ଏହା 1 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବ। ଏହାପରେ ବାକି ଲକ୍ଷାଧିକ ଘର ସର୍ଭେ ହେବ। 9 ମାସ ମଧ୍ୟରେ 2ଟି ପର୍ଯ୍ୟାୟରେ ଏହି ସର୍ଭେ ସମ୍ପୂର୍ଣ୍ଣ ହେବାର ଯୋଜନା ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।